ମୌସୁମୀ ଜନିତ ବର୍ଷାର ନାହିଁ ଦେଖା, ଆଗେଇ ପାରୁନି ଚାଷ କାର୍ଯ୍ୟ। ସେପଟେ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ଅନେକ ସ୍ଥାନରେ ମଧ୍ୟ ସଂଯୋଗୀକରଣ ମୁଖ୍ୟ ବିଦ୍ୟୁତ ତାର ଚୋରି ହୋଇଥିବାରୁ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନି। ଯାଜପୁର କୋରେଇ ବ୍ଲକରୁ ଆସିଛି ଏମିତି କିଛି ସଙ୍ଗୀ ଅଭିଯୋଗ। ଆଜି ଅଚଳ ନଳକୂପ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ ସଚଳ କରିବା ଦାବିରେ କୋରେଇବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ତୁରନ୍ତ ପ୍ରକଳ୍ପଗୁଡ଼ିକୁ ସଜଡ଼ା ନକଲେ ଆଗକୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ତେଣୁ ତୁରନ୍ତ ଏହାର ପ୍ରତିକାର କରିବାକୁ ଦାବି କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି, ଚାଷୀମାନେ ବହୁତ ହତାଶ ହେଉଛନ୍ତି। ଏ ବିଷୟରେ ଆମର ପ୍ରିୟ ନେତା ଦୁଃଖଶୁଖର ସାଥୀ ଭବପ୍ରସାଦ ଦାସଙ୍କ ପାଖରେ ପ୍ରତ୍ୟେକ ଚାଷୀ ଆସି ପହଞ୍ଚିଲେ ଏବଂ ଭବପ୍ରସାଦ ଦାସ ବହୁତ ଚେଷ୍ଟା କଲେ 15 ଦିନ ତଳୁ କେମିତି ଚାଷୀ ସେଠି ପମ୍ପରୁ ପାଣି ବାହାରିବ ଏବଂ ଚାଷ କାର୍ଯ୍ୟ କରିବା ପାଇଁ। ଇଲେକ୍ଟ୍ରି ଅଫିସ ଥାନା ଧୂଳଧୂଳି ବାରମ୍ବାର ଧୂଳଧୂଳି ସଫଳ ନହେବାରୁ ଚାଷୀମାନେ ଆଜି ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଆସି କଲେକ୍ଟର ମହାଶୟଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଏବଂ କଲେକ୍ଟର ସାର୍ ନଥିଲେ ଏବଂ ଏଡିଏମ୍ ସାର୍ଙ୍କୁ ଦେଲୁ ଏବଂ ଏଡିଏମ୍ ସାର୍ ପ୍ରତିଶ୍ରୁତି ଦେଇଛନ୍ତି 2-4 ଦିନ ଭିତରେ ଏ କାର୍ଯ୍ୟକ୍ରମ କରିବା ପାଇଁ। ଯଦି 7 ଦିନ ଭିତରେ ଏ କାର୍ଯ୍ୟକ୍ରମ ଠିକ୍ ନ ହୁଏ ଏବଂ ଚାଷୀମାନେ ଲାଭ ନ ପାଆନ୍ତି ତାହେଲେ ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ହଜାର ହଜାର ଚାଷୀ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ମୁଁ ଆଶା ବ୍ୟକ୍ତ କରୁଛି। ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।